ଆମେ ପୁଅ ଝିଅଙ୍କର ବୟସ ବିବାହ ଦିଅନ୍ତି, କିନ୍ତୁ ମନେ ରଖିବେ ଆଜ୍ଞା, ଏକା ଗୋତ୍ର ଏକା ପ୍ରବର ଯଦି ହେଇଥିବ ଏବଂ ଅଜାଙ୍କ କୂଳ ଯଦି ହେଇଥାଏ, ଏ ତିନିଟାରେ କେବେ ବିବାହ କରିବେ ନାହିଁ। ଏକା ଗୋତ୍ର, ପୁଅ ଘର ଯୋଉ ଗୋତ୍ର ଝିଅ ଘର ସେଇ ଗୋତ୍ର, କିମ୍ବା ପୁଅ ଘର ଯୋଉ ପ୍ରବର ଝିଅ ଘର ସେଇ ପ୍ରବର, କିମ୍ବା ଅଜାଙ୍କ କୂଳ, ଏଥିରେ କେବେ ବିବାହ କରିବେ ନାହିଁ। ବିବାହ କଲେ କ୍ଷତିକାରକ ହେଇଥାଏ। ଏକଥା ମାନିଲେ ମଙ୍ଗଳ ହେଇଥାଏ। ଜ୍ଞାନୀ ଭକ୍ତବୃନ୍ଦ ମାନେ ମନେ ରଖିବେ, ତୁଳସୀ ଗଛ ପାଖରେ ଆପଣଙ୍କର ବୃନ୍ଦାବତୀ ଚଉରା ଯୋଉଠି ରଖିଛନ୍ତି, ବିଶେଷ ଭାବରେ ଘରୁ ବାହାରିବା ବେଳେ ଆପଣଙ୍କ ଡାହାଣ ପଟରେ ବୃନ୍ଦାବତୀ ଚଉରା ରହିବା ଦରକାର, ଜରୁରୀ। ଘରୁ ବାହାରିବେ ଆପଣ, ଠିକ ଆପଣଙ୍କ ଡାହାଣ ପଟରେ ବୃନ୍ଦାବତୀ ରହିବେ, ଏଇଟା ବିଧି। ଆଚ୍ଛା, ଏବଂ ବୃନ୍ଦାବତୀ ଯୋଉଠି ରଖିଛନ୍ତି, ବୃନ୍ଦାବତୀଙ୍କ ପାଖରେ ଶିବଲିଙ୍ଗ କେବେ ରଖିବେ ନାହିଁ, ଶିବଙ୍କ ଫଟୋ କେବେ ରଖିବେ ନାହିଁ ଏବଂ ବୃନ୍ଦାବତୀ ଯୋଉଠି ଅଛନ୍ତି ତା ଚାରିପଟ କେବେ ଅପରିଷ୍କାର ଅପରିଚ୍ଛନ୍ନ ରଖିବେ ନାହିଁ। ଏହା ପାଳନ କଲେ ମଙ୍ଗଳ ହବ। ଜ୍ଞାନୀ ଭକ୍ତ ବନ୍ଧୁ ମାନେ ମନେ ରଖିବେ, ରାତ୍ରି ସମୟରେ ଆପଣମାନେ ସମସ୍ତେ ଭୋଜନ କରନ୍ତି। କିଏ ନ ଖାଏ ଆଜ୍ଞା? ସବୁ ଖାଆନ୍ତି। କିନ୍ତୁ ଖାଇବେ ଯେ, ମନେ ରଖିବେ, ରାତ୍ରି ସମୟରେ ଯୋଉ ଖାଦ୍ୟ ଆପଣମାନେ ଖାଉଛନ୍ତି, କମ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ କମ ପରିମାଣରେ ପାଣି ପିଅନ୍ତୁ ରାତ୍ରି ସମୟରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଲୋକ ରାତି 12ଟା ପରେ ଖାଆନ୍ତି, ସେମାନଙ୍କୁ ସମ୍ମାନ ମିଳେ ନାହିଁ। ମନେ ରଖିଥିବେ, ବହୁତ କ୍ଷତିକାରକ। ରାତି 12ଟା ପରେ ଭୋଜନ ନିଷେଧ। କିଛି ନ ଖାଇକି ଶୋଇପଡନ୍ତୁ ପଛେ, କିନ୍ତୁ 12ଟା ପରେ କେବେ ବି ଭୋଜନ କରିବେ ନାହିଁ। ଭୋଜନ କଲେ ସମ୍ମାନ ତ ମିଳେ ନା, ରୋଗାଗ୍ରସ୍ତ ମଧ୍ୟ ହୁଅନ୍ତି। ଏହା ପାଳନ କଲେ ମଙ୍ଗଳ ହବ। ନାରୀମାନଙ୍କୁ ନେଇ, ସ୍ତ୍ରୀ ଲୋକମାନଙ୍କୁ ନେଇ, ମା ମାନଙ୍କୁ ନେଇ ବହୁତ କବି ମାନେ ବହୁତ କାବ୍ୟ କବିତା ମାଧ୍ୟମରେ ତାଙ୍କ ଲକ୍ଷଣକୁ ନେଇ ଚିହ୍ନନ୍ତି, କୋଉ ନାରୀଟି ସୁଗୁଣବତୀ, କୋଉ ନାରୀ କଣ, କୋଉ ନାରୀ ଗଲେ ଘରର ଲକ୍ଷ୍ମୀ ବୃଦ୍ଧି ହୁଏ, କେତେ କଥା। ମୁଁ ଆଜି ଆପଣମାନଙ୍କୁ ପାଞ୍ଚଟି ଲକ୍ଷଣ କହିବି। ଯୋଉ ନାରୀ ଦିହରେ ଏ ପାଞ୍ଚଟି ଲକ୍ଷଣ ଥିବ, ସେ ନାରୀଟି ଭାଗ୍ୟବତୀ ନାରୀ ହେଇଥାଏ। ହାତ ଲମ୍ବା, ଯେତିକି ହାତ ରହିବା କଥା ଟିକେ ଅଧିକ ହାତ ଲମ୍ବା ଥିବ। ଦୁଇ, ପାଦର ଆଙ୍ଗୁଠି ଗୁଡ଼ିକ ଲଗାଲଗି ହେଇଥିବ, ଛଡାଛଡି ହେଇନଥିବ ଏବଂ ଆଙ୍ଗୁଠି ଗୁଡ଼ିକ ମୋଟା ହେଇଥିବ। ତିନି, କାନଟା ଲାଲ, ଈଷତ ଲାଲ ଦେଖାଯାଉଥିବ କାନ। ଚାରି, ପାଦର ତଳ ଭାଗଟା ଚିକଣ ହେଇଥିବ। ପାଞ୍ଚ, ଦୁଇ ଭ୍ରୁଲତା ମଝିରେ କଳା ଯାଇଥିବ। ଏ ପାଞ୍ଚଟି ଲକ୍ଷଣରୁ ଗୋଟିଏ ଯୋଡ଼ିଏ ଲକ୍ଷଣ ଯଦି ଥାଏ, ସେ ନିଶ୍ଚିତ ଭାଗ୍ୟବତୀ ମହିଳା। ଏହା ମନେ ରଖିବେ କଥା। ମହାଭାରତର ମହାପ୍ରୟାଣ ପର୍ବରେ ଲେଖା ଅଛି, जो लोग कुत्ते पालते हैं ନା, ଯୋଉ ଲୋକ କୁକୁରକୁ ପାଳୁଛନ୍ତି, ସେମାନଙ୍କର ସ୍ଥାନ ସ୍ୱର୍ଗରେ ନାହିଁ। ଲେଖା ହେଇଛି ଆଜ୍ଞା। ଆପଣ ମାନେ କହିବେ ମୁଁ ମନରୁ କହିଲି, ସେଇଥିପାଇଁ ବହିର ନାଁ କହୁଛି। ମହାଭାରତର ମହାପ୍ରୟାଣ ପର୍ବରେ ଲେଖା ଅଛି, କୁକୁର ପାଳିଲେ ସ୍ୱର୍ଗରେ ସ୍ଥାନ ମିଳେନି। କ୍ରୋଧବଶ ନାମକ ରାକ୍ଷସ ତାଙ୍କର ସବୁ ପୁଣ୍ୟ ରାଶିକୁ ହରଣ କରି ନିଏ। ଲେଖା ହେଇଛି। ପାଳନ୍ତୁ ଆଜ୍ଞା। ଜୀବକୁ ପାଳିବେନି, କାହାକୁ ପାଳିବେ? ପାଳନ୍ତୁ। କିନ୍ତୁ ଯୋଉ ମୁଁ ଯୋଉ ବିଛଣାରେ ଶୋଇବି, ମୋ କୁକୁର ସେ ବିଛଣାରେ ଶୋଇବ। ମୁଁ ଯୋଉ ଥାଳିରେ ଖାଇବି, ମୋ କୁକୁର ମୋରି ସାଙ୍ଗରେ ଖାଇବ। ମୁଁ ଯୁଆଡେ ଯିବି, ମୋ କୁକୁର ମୋ ସାଙ୍ଗରେ ଯିବ, ଇଏ ନୁହଁ। ଏତେ ପରିମାଣରେ ଭଲ ପାଇଲେ କ୍ରୋଧବଶ ନାମକ ଗୋଟେ ରାକ୍ଷସ ଆପଣଙ୍କର ପୁଣ୍ୟ ରାଶିକୁ ନଷ୍ଟ କରିଦେଇଥାଏ। ଏହା ପାଳନ କରିବେ ଆଜ୍ଞା। ଜୀବ ପାଳନ୍ତୁ, ଜୀବ ପାଳିବାରେ ମନା ନାହିଁ, କିନ୍ତୁ ମାତ୍ରାଧିକ ଭଲ ପାଇବା, ଗଳାରେ କୁଣ୍ଢେଇକି ଧରିବା, ସାଙ୍ଗ ହେଇକି ଖାଇବା, ସାଙ୍ଗ ହେଇକି ଶୋଇବା, ଏଇଟା ଭୁଲ ଆଜ୍ଞା। ଏହା ପାଳନ କଲେ ମଙ୍ଗଳ ହବ। ପ୍ରିୟ ଭକ୍ତ ବନ୍ଧୁ ମାନେ ମନେ ରଖିବେ, ବହୁତ କାମ ଅଫିସରେ ଆପଣମାନଙ୍କର ବହୁତ କାମ ପଡିକି ରହୁଛି, ଘରେ କୌଣସି କାର୍ଯ୍ୟ ପଡିକି ରହୁଛି, କୋଉ କାମଟା ହେଇପାରୁନି, ପଡିକି ରହୁଛି ସେ କାମଟା। ଗୋଟେ ଛୋଟ କଥା କହୁଛି, ମନେ ରଖିବେ। 50 ଗ୍ରାମର ଫିଟିକିରି ଖଣ୍ଡ, 50 ଗ୍ରାମର ଫିଟିକିରି ଖଣ୍ଡ, ଯୋଉ ଅଫିସରେ ଆପଣ କାମ କରୁଛନ୍ତି, ଯଦି ଆପଣଙ୍କ କାମଟା ପଡିକି ରହୁଛି, ଆପଣଙ୍କ କାମ ହେଇପାରୁନି ଉଚ୍ଚ ଅଫିସରଙ୍କ ପାଖରେ, ମନେ ରଖନ୍ତୁ, ଘରେ ହଉ ବା ଅଫିସରେ ହଉ, 50 ଗ୍ରାମର ଫିଟିକିରି ଖଣ୍ଡଟିଏ କୌଣସି କଣରେ ରଖିଦିଅନ୍ତୁ। ଘରେ ହେଲେ ସବୁ ରୁମର କଣରେ 50 ଗ୍ରାମର ଫିଟିକିରି ଖଣ୍ଡ ରଖିଦିଅନ୍ତୁ। ଦେଖନ୍ତୁ, ଯୋଉ କାମ ଆଜି ପର୍ଯ୍ୟନ୍ତ ନ ହେଇଛି ଆପଣଙ୍କର, ସେ କାମଟା ଆପଣଙ୍କର ତୁରନ୍ତ ହେଇଯିବ। ପଡି ରହିଥିବା କାମ ତୁରନ୍ତ ହେଇଯିବ। ମଣିଷର ଅନେକ ଜାଗାରେ କଳା ଦାଗ ସୃଷ୍ଟି ହୁଏ। ମାନେ ଏ କହୁଣୀ ପାଖରେ, ବସି ବସିବା ଦ୍ୱାରା ଗୋଡ ପାଖରେ କଳା କଳା ଦାଗ ସବୁ ସୃଷ୍ଟି ହେଇଥାଏ ଦେହରେ ଅନେକ ଜାଗାରେ। ଆମେ ବହୁତ ଔଷଧ ବ୍ୟବହାର କରନ୍ତି, କିନ୍ତୁ କମେନି। ଗୋଟେ ଛୋଟ କଥା କହୁଛି, ମନେ ରଖିବେ। ଅରିଜିନାଲ ହାତ ରନ୍ଧା ନଡିଆ ତେଲ, ହାତ ରନ୍ଧା, କିଣା ନଡିଆ ତେଲ ନୁହଁ, ହାତ ରନ୍ଧା ନଡିଆ ତେଲରେ ଆଳତି କର୍ପୂର, ଆଳତି କରନ୍ତି ଯୋଉ କର୍ପୂର, ଏ କର୍ପୂର କିଛି ଆଣି ହାତ ରନ୍ଧା ନଡିଆ ତେଲକୁ ଅଳ୍ପ ଉଷୁମ କରିଦେବେ। ଏ ଉଷୁମ ତେଲରେ କର୍ପୂର ଗୁଣ୍ଡ କରି ତା ଦେହରେ ପକେଇ ଦିଅନ୍ତୁ। ପୁରା ଡଷ୍ଟ କରିକି କର୍ପୂର ପକେଇ ଦିଅନ୍ତୁ। ତେଲକୁ ଗୋଳେଇ ଦିଅନ୍ତୁ, ଗୋଟେ ବୋତଲରେ ରଖନ୍ତୁ ଏବଂ ସେଇ ତେଲ ପ୍ରତ୍ୟେକ ଦିନ କହୁଣୀ ପାଖରେ, ହାତ ପାଖରେ, ଯୋଉ କଳା ପଡ଼ିଥିବା ଜାଗା ମାନଙ୍କରେ ସେ ତେଲ ମାରିବା ଆରମ୍ଭ କରନ୍ତୁ। 15 ଦିନ ମାରିବା ପରେ ଏ ଦାଗ ଆପେ ଆପେ ଛାଡ଼ିବା ଆରମ୍ଭ ହବ ଏବଂ ମାସେ 2 ମାସ ଭିତରେ କଳା ଦାଗ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଘରର ମାଲିକ ଯୋଉଠି ବସୁଛନ୍ତି କିମ୍ବା ଅଫିସରେ ଆପଣ ଯୋଉ ଜାଗାରେ ବସୁଛନ୍ତି, ସେ ଜାଗାଟା ନୈଋତ କୋଣ ହେଇଥିଲେ ବହୁତ ଶୁଭ। କାରଣ ସମସ୍ତେ ଆଦେଶ ପାଳନ କରନ୍ତି। ଆପଣ ଯଦି ନୈଋତ କୋଣରେ ବସିବେ, ଘରର ମାଲିକ ସବୁବେଳେ ଗୋଟେ ଜାଗାରେ ଚେୟାର ପକେଇ ବସୁଥିବେ, ସେ ଜାଗାଟା ନୈଋତ କୋଣ ହେଇଥିବା ଦରକାର। ଏବଂ ଅଫିସରେ ଅଫିସର ଯୋଉ ଜାଗାରେ ବସୁଥିବେ, ସେଇଟା ଅଫିସର ନୈଋତ କୋଣ ହେଇଥିବା ଦରକାର। ତେବେ ଅଧସ୍ତନ କର୍ମଚାରୀ ମାନେ, ଗୃହର ସମସ୍ତ ସଦସ୍ୟ ମାନେ ଆଦେଶ ପାଳନ କରନ୍ତି ଏବଂ ଯଥା ସମ୍ମାନ ଦେଖାନ୍ତି। ଏହା ମନେ ରଖିଲେ ମଙ୍ଗଳ ହବ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ମନେ ରଖିବେ, ଯେତେ ଚତୁର୍ଦ୍ଦଶୀ ଅଛି, ଗୋଟେ ଚତୁର୍ଦ୍ଦଶୀ ହଉଛି ନରକ ଚତୁର୍ଦ୍ଦଶୀ। ନରକ ଚତୁର୍ଦ୍ଦଶୀ ପାଞ୍ଜିରେ ପଡେ। ପାଞ୍ଜି ଖୋଲିଲେ ଆପଣମାନେ ଦେଖିବେ ନରକ ଚତୁର୍ଦ୍ଦଶୀ। ଏଇ ନରକ ଚତୁର୍ଦ୍ଦଶୀ ଦିନ, ବର୍ଷରେ ଥରେ ଆସେ ଏ ଚତୁର୍ଦ୍ଦଶୀ, ମନେ ରଖିଥିବେ, ନରକ ଚତୁର୍ଦ୍ଦଶୀ ଦିନ ସୋରିଷ ତେଲରେ କିମ୍ବା ଘିଅରେ ସନ୍ଧ୍ୟା ପରେ, ସୂର୍ଯ୍ୟ ଅସ୍ତ ପରେ କଜ୍ୱଳ ପ୍ରସ୍ତୁତ କରି ସେଇ କଳାକୁ ଯଦି ଆଖିରେ ପିନ୍ଧନ୍ତି, ମନେ ରଖିବେ, ସମସ୍ତେ ବଶ ହେଇଯାଆନ୍ତି। ଇଏ ଗୋଟେ ଭଲ କଥା। ଏବଂ ସେ ଲୋକ ଜୀବନରେ କେବେ ଅଶୁଭ ଦୃଷ୍ଟିର ସାମ୍ନାରେ ପଡେନି। କେବେ କୌଣସି ଭୂତ, ପ୍ରେତ, ରାକ୍ଷସ, ପିଶାଚ, ଗ୍ରହ ମାନଙ୍କର ଅଶୁଭ ଦୃଷ୍ଟି, ମଣିଷ ମାନଙ୍କର ଅଶୁଭ ଦୃଷ୍ଟି କେବେ ବି ତା ଉପରେ ପଡେନି।